ଲକଡାଉନ ରେ ଅସୁବିଧାଟା ଗାଡ଼ିରେ ତ ସମାଜ ହେଲା ବନ୍ଦ ହେଲାଣି ଗାଡ଼ି ମଗେଇ ଦେଉନା ଆଉ ଗାଡ଼ି ଭିକ ମଗା ଗାଁ ଗାଁରେ ଭିକ ମଗେଇ ଦେଉନାହାନ୍ତି ଆଉ ଏମିତି ପରିବାର ଚଳୁଛୁ ଖାଇବା ପିଇବା ଅସୁବିଧା ହେଉଛି ଆଉ ନୂଆଣିଆ ମାଟି ଘର କାନ୍ଥରୁ ମାଟି ଖସିଲାଣି ତାରି ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ତେର ପ୍ରାଣୀ କୁଟୁମ୍ବ କରୋନା ଲକଡାଉନ ଏବେ ଏମାନଙ୍କ ପାଇଁ ଆଣିଛି ଖାଲି ଦୁଃଖ ଆଉ ଦୁଃଖ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଗାଁରେ ସ୍ୱର୍ଗତ ରାମ ବେହେରାଙ୍କ ଚାରି ପୁଅ ହେଉଛନ୍ତି ଅନ୍ଧ ସେମାନଙ୍କ ମଧ୍ୟରୁ ଜଣକ ବିବାହର କିଛିଦିନ ପରେ ମୃତ୍ୟୁ ହୋଇଯାଇଛି ଏବେ ତିନି ପୁଅଙ୍କ ବାର ସଦସ୍ୟଙ୍କ ମଧ୍ୟରୁ ସାତ ପିଲା ଅନ୍ଧ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ ଏବେ କରୋନା ଲକଡାଉନ ପାଇଁ ବାହାରକୁ ବାହାରି ପାରୁନାହାନ୍ତି ଭିକ୍ଷାବୃତ୍ତି ବନ୍ଦ ତେଣୁ ଓଳିଏ ଖାଇଲେ ଆର ଓଳିକ ଉପାସ ଆଉ ଆମେ ଛଅ ମାସ ହେଲା କୁଆଡ଼େ ଯାଉନୁ ଟ୍ରେନ୍ ଫ୍ରେନ୍ ସବୁ ବନ୍ଦ ଅଛି ସରକାର ଆମକୁ ମନା କରୁଛି ଗାଡ଼ି ଗ୍ୟାସ ନେଇ ଆଉ ଏବେ ଲକଡାଉନ ସବୁ ଅଛୁ ଆମେ ଚଳୁଛୁ ମାନେ ଇଏ ଅସୁବିଧାରେ ଚଳୁଛୁ ଆଉ ସରକାର ଆମକୁ କ'ଣ ଟିକେ ମାନେ ସାହାଯ୍ୟ କରନ୍ତୁ ଦୁର୍ଦିନରେ ଦିନ କାଟୁଥିବା ଏହି ପରିବାରକୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମିଳୁଛି ଭିନ୍ନକ୍ଷମ ଭତ୍ତା ପାଉଛନ୍ତି ଏହାଛଡ଼ା କୌଣସି ସରକାରୀ ଯୋଜନା ଏମାନଙ୍କ ନିକଟରେ ପହଞ୍ଚି ପାରିନାହିଁ ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଗ୍ରାମବାସୀ ଏମାନେ ଖାଇବା ପିଇବା କାହିଁକିନା ପାଇପାରୁନାହାନ୍ତି ଏମାନେ ଟ୍ରେନ୍କୁ ଯାଉଥିଲେ ଭିକ୍ଷାବୃତ୍ତି କରୁଥିଲେ ଲକଡାଉନ ସକାଶେ ଭିକ୍ଷାବୃତ୍ତି ବି କରିବା ବନ୍ଦ ହୋଇଗଲା ସମ୍ପୂର୍ଣ୍ଣ ଠପ୍ ହୋଇଗଲା ତାପରେ ଆପଣମାନେ ବି ଜାଣିଛନ୍ତି ପ୍ରଶାସନ ବି ସମସ୍ତେ ଜାଣିଛନ୍ତି କାହା ଦୁଆରକୁ କେହି ଯାଇପାରିବେନି ଏମାନଙ୍କୁ ଦିନଟେ ଖାଇବାକୁ ଗୋଟେ ମୁଠା ମିଳିବା ଅସମ୍ଭବର କଥା ହୋଇଯାଇଛି ସେମାନଙ୍କୁ ଖାଇବା ପିଇବା କୌଣସି ସୁବିଧା ନାହିଁ ବର୍ତ୍ତମାନ ତ ପରିବାର ଭିତରେ 14 ଜଣ ଆଉ ନିଶାହାରା ଆଉ ଭୋକ ଉପାସରେ ପଡ଼ୁଛନ୍ତି ରାଜ୍ୟ ସରକାର ତାଙ୍କୁ ଖାଇବାକୁ ମୁଠେ ଦେଲେ ସୁଦ୍ଧା ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ ତେଣୁ ସେମାନେ ବହୁତ ସଙ୍କଟାପନ୍ନରେ ଗତି କରୁଛନ୍ତି କରୋନା ଲକଡାଉନ ପାଇଁ ଏବେ ପରିବାର ଲୋକେ ନାନା ଅସୁବିଧାରେ ଦିନ କାଟୁଛନ୍ତି